ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନ୍ୟୁଜ୍ ଜେନେରାଲ ନଲେଜ ପାଆନ୍ତୁ। ତେବେ ଉତ୍ତରଟି ହେଉଛି 31 ଅକ୍ଟୋବର। 31 ଅକ୍ଟୋବର। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଉତ୍ତରଟି ହେଉଛି ପ୍ରତିଭା ସିଂ ପାଟିଲ। ଭାରତର ବୃହତ୍ତମ ନଦୀର ନାଁ କ'ଣ? ଭାରତର ବୃହତ୍ତମ ନଦୀର ନାଁ କ'ଣ? ଗଙ୍ଗା ନଦୀ। ଗଙ୍ଗା ନଦୀ। ଭାରତର ବୃହତ୍ତମ ଜିଲ୍ଲାର ନାଁ କ'ଣ? ଭାରତର ବୃହତ୍ତମ ଜିଲ୍ଲାର ନାଁ କ'ଣ? ଉତ୍ତରଟି ହେଉଛି ବିଶାଖାପାଟଣା। ବିଶାଖାପାଟଣା। ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍‌ର ନାଁ କ'ଣ ଥିଲା? ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍‌ର ନାଁ କ'ଣ ଥିଲା? ଉତ୍ତରଟି ହେଉଛି ଡେକାନ୍ କୁଇନ୍। ଡେକାନ୍ କୁଇନ୍। କମ୍ପାସରେ କେଉଁ ଚୁମ୍ବକ ଥାଏ? କମ୍ପାସରେ କେଉଁ ଚୁମ୍ବକ ଥାଏ? ଉତ୍ତରଟି ହେଉଛି ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ। ଭାରତର କେଉଁ ରାଜ୍ୟରେ ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀମାନଙ୍କ ସଂଖ୍ୟା ସେଠି ଅଧିକ? ଉତ୍ତରଟି ହେଉଛି କେରଳ। କେରଳ। ଟ୍ରେନ୍‌ର ଶେଷ ବଗିର ପଛପଟେ ଏକ୍ସ କାହିଁକି ଲେଖା ହୋଇଥାଏ? ଉତ୍ତରଟି ହେଉଛି ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ଜାଣିପାରିବେ କି ଟ୍ରେନ୍‌ର ସବୁ ବଗି ଷ୍ଟେସନରୁ ଅତିକ୍ରମ କରିସାରିଛି।